ସମସ୍ତଙ୍କୁ ଜୁହାର। ଆଜି ଆମେ ଆସିଛୁ ଗୋଟେ ସୁନ୍ଦର ପାହାଡ଼ିଆ ଜାଗା ଲାଗଡ଼କେ। ଇନ ରହିଛେ ସୁନ୍ଦର ପାହାଡ଼, ଝରଣା ଆଉ ଗୋଟେ ଛୋଟ ମନ୍ଦିର। କିନ୍ତୁ ଏଇ ଜାଗା ନ ଏନ୍ତା କାଣା ବିଶେଷ ଅଛି, ଚାଲ ମିଶିକରି ଦେଖମା। ଏବେ ଆମେ ଖୋଲାଗଡ଼ର ସେହି ମନ୍ଦିର ଆଡ଼କେ ଯାଉଛୁ। ଦେଖିପାରୁଥିବେ ରାସ୍ତାର ଦୁଇ ପାଖେ ଗଛଲତା କେନ୍ତା ଅଛି, ପାହାଡ଼ ଆଉ ପ୍ରକୃତିର ଗୋଟେ ସୁନ୍ଦର ଦୃଶ୍ୟଟେ, ଯେନ୍ଟାକି ବହୁତ ବଢ଼ିଆ ଲାଗୁଛି। ଇନ ଗୋଟେ ଛୋଟ ମନ୍ଦିରଟେ ଅଛେ। ଆମେ ଦର୍ଶନ କରବାକେ ଆସିଥିଲୁ, କିନ୍ତୁ ଇହାଦେ ଲାଗି ବନ୍ଦ ଅଛେ। ମନ୍ଦିର ପ୍ରତିଷ୍ଠାଟା ଏବେ ହେଇଛେ ଶିବରାତ୍ରିକେ। ବହୁତ ଭିଡ଼ ହେଇଥିଲେ, ମାର ଦର୍ଶନ ବି କଲେ ଆଉ ଏ ପରିବେଶର ପ୍ରକୃତିର ମଜା ବି ଉଠାଲେ। ଦେଖିପାରୁଥିବେ ଆଜିର ସବୁଠାରୁ ଅପେକ୍ଷା କରିଥିବାର ଜାଗା, ଯେନ୍ଟାକି ଝରଣା। ପାହାଡ଼ ମଝିରେ ଏଇ ଝରଣାର ଦୃଶ୍ୟଟା ପୁରା ମନକେ ଛୁଇଁ ଯାଉଛେ। ସତ କହିବାର୍କେ ଗଲେ ଇନର ପରିବେଶଟା ବହୁତ ସୁନ୍ଦର ହେଇଛେ। ଚାରିଆଡ଼େ ପାହାଡ଼ ଆଉ ଛୋଟ ଛୋଟ ଝରଣା ମାନେ ଅଛେ, ବହୁତ ବଢ଼ିଆ ଲାଗୁଛି। ଏଇଟା ତ ଦେଖିପାରୁଥିବେ ଯେ ବର୍ଷା ହେଇଛି ବୋଲି ଡଙ୍ଗର ଉପରୁ ପାନି ଆସୁଛି। କିନ୍ତୁ ଇନ ଗୋଟେ ଏନ୍ତା ଜାଗାଟେ ଅଛି, ଯେନ୍ଟାକି ଖରା ମାସେ ବି ମାଟି ତଲୁ ଅଟୋମେଟିକ୍ ପାନି ବାହାରୁଛି, ଆର୍ ସେଟା ଫେର୍ 12 ମାସ। ଭିଡ଼ିଓରେ ଏନ୍ତା ବନେ ରହୁଁ, ଦେଖମା ସେ ଜାଗା ବି ଦେଖମା ଯେନ କି ମାଟି ତଲୁ ପାନି ବାହାରୁଛି। এটা হচ্ছে সেই জায়গা যেনটাকি মাଟି ତଲୁ 12 ମାସି ପାନ୍ ବାହାରୁଥିସିନ, କେବେ ବନ୍ଦ ନି ହୁଏ, କେବେ ନି ଶୁଖେ। ଏଟା ପାହାଡ଼ ଉପରେ ଅଛେ, ଏନ୍ତା ଆର୍ ବି ରହସ୍ୟ ଅଛେ, ଯେନଟାକି ଆଉ ଗୋଟେ ଭିଡ଼ିଓରେ କଭର କର। ଆଜିର ଏଇ ଖୋଲାଗଡ଼ ଯାତ୍ରାଟା ଆମକେ ବହୁତ ବଢ଼ିଆ ଲାଗଲା। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗଲା ତାହେଲେ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଫେର୍ ଦେଖା ହେବା ଗୋଟେ ସୁନ୍ଦର ଜାଗାରେ, ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।